ପାଦିଗା ନାଦିଗାଡୁ ପୁଣି ଲେଖିଲା ନାଦିଗା ପାଦିଗାଡୁରେ କଣ ବାଳ ମୁଁ କିଛି ବୁଝିପାରୁନି। ଆରେ ପୁଷ୍ପା ଶ୍ରୀବଲି ତୋ ପାଇଁ ଚିଠି ଲେଖିଛି ଆଦିଗା ପାଦିଗା ନାଦିଗାଡୁ ନାଦିଗା ପାଦିଗାଡୁ। ତୋ ବେଳ ଭଲ ଯଦି ଘରକୁ ନ ଆସି ସେ ଜଙ୍ଗଲରେ ଖାଇକି ଶୋ। ଏଠି ଗଳି ଗଳି ବୁଲି ପୁଲିସ ଖୋଜୁଛି ଗାଳି ଦେଇ ଦେଇ ତତେ। ପାଇଯିବେ ଯଦି ପୁରା ଧୋଇଦେବେ, ଦୋଷ ଦବୁ ନାହିଁ ମତେ। ଇତି ତୋର ଶୁଭଚିନ୍ତକ ମାଇକିନା ଶ୍ରୀବଲି, ବୁଝିଲୁ ତ ପୁଷ୍ପା। ବର୍ଷ ସାରା ଜଙ୍ଗଲରେ ରହିଲେ ବି ମୋର କିଛି ଆପତ୍ତି ନାହିଁ ଯାଏ, ହେଲେ ଯୋଉ ଶୀତ ହଉଛି କାଠେଇ ହଉନି, ତତେ କାଠେଇବାକୁ ପଡିବ। ମନେ ରଖ ପୁଷ୍ପା, ବଞ୍ଚିବାକୁ ହେଲେ ବେଳେ ବେଳେ ଆଣ୍ଠେଇବାକୁ ପଡିବ, ପେଟେଇବାକୁ ପଡିବ, କାଠେଇବାକୁ ପଡିବ। ଶୀତ କାଠେଇ ନ ପାରି ତୁ ଯଦି ଜଙ୍ଗଲରୁ ବାହାରକୁ ଯିବୁ, ସେ ଶିଖାବତ ପୋଲିସ ତତେ ଛାଡିବନି। ଜଙ୍ଗଲରେ ହୁଏତ ଜାକି ମାଡି ହେଇକି କୋଉ ଗଛ ଖୋଲରେ ରହିଯିବୁ, ହେଲେ ତତେ ଯଦି ପୋଲିସ ଧରିବେ ନା, ତାହେଲେ ଲଙ୍ଗଳା କରିକି ବରଫ ଉପରେ ବସେଇ ଦେବେ। ଏ ପୁଷ୍ପା ତା ଜୀବନରେ ନଇବନି, ଆଣ୍ଠେଇବନି, ପେଟେଇବନି କି କାଠେଇବନି ର ରୁଲ ରଖିଥିଲା। ମତେ ଲାଗୁଛି ଏବେ ରୁଲ ଭାଙ୍ଗିବାକୁ ପଡିବ। ଆରେ ବେଳ ସଳକ ଥିଲେ ଲମ୍ବା ବେଡି, ନହେଲେ ନାଣ୍ଡି। ଭୋକ ବିକଳରେ ଏଠି ବାଘ ବି ବାଦାମ ଖାଇଛି, ତୁ କଣ ମୁଣ୍ଡି? ହଁ ଯେ ପୁଷ୍ପା ଆଗ ପରି ନ୍ୟାସନାଲ ନାହିଁ ମଉସା, ପୁରା ଇଣ୍ଟରନ୍ୟାସନାଲ ହେଇଯାଇଛି। ଶୀତ କାଠେଇ ପାରୁନୁ କି ପୁଷ୍ପା ହେଇଛୁ? ପୁଷ୍ପାରାଜ ଏଥର କାଠେଇବ ମଉସା। ମୋ ଶ୍ରୀବଲି କହିଛି ମାନେ ଯେମିତି ହେଲେ 2-4 ମାସ ଜଙ୍ଗଲରେ ରହିଯିବି। ଶୁଣ ପୁଷ୍ପା, ଟିକେ ହୁସିଆର ରହିବୁ, କାରଣ ଆମ ଜଙ୍ଗଲରେ ନକ୍ସଲ ଫକ୍ସଲ ଟିକେ ଅଧିକ ରହୁଛନ୍ତି। ଏ କେଶବ ତମେ ଯାଅ। ଏତେ ରାତିରେ କୁଆଡେ ଯାଉଛ ମଉସା? କୁଆଡେ ଆସିଲୁ ଦାଡିଆ ଭାଇ? କଣ ବାଟ ଭୁଲି ଗଲୁ ନା ହେଲା ଗଲୁ? ଆବେ ଜାଣିଛୁ ଆମେ କିଏ? ଆବେ ବାଘ ଯଦି ନ ଦେଖିଛୁ ବିଲେଇ ଦେଖ, ଆଉ ବିଲେଇ ଯଦି ନ ଦେଖିଛୁ ଆମକୁ ଦେଖ, ଠିକ ବୁଝିପାରିବୁ ଆମେ କିଏ। ପୁଷ୍ପା ତୁମ ପରି ବିଲେଇଙ୍କୁ ବାଳରେ ବାନ୍ଧିକି ଚାଳରେ ଝୁଲେଇ ଦିଏ ଆରାମ ଚାଦା। ଶୁଣ ଶିଖାବତ, ମୁଁ ଜଲି ରେଡ୍ଡି କହୁଛି। ପୁଷ୍ପା ଦିନକୁ ଦିନ ବେଶୀ ଉତ୍ପାତ ହେଲାଣି, ତାକୁ ଥାନାରେ ପୁରେଇ ଦିକିଳା ବଜେଇ ଦିଅ। ବଜେଇମୁ କଣ, ପାଇଲେ ଶଳାକୁ ସିଝେଇ ଦେବୁ। ତା ଥଳି ପେଟକୁ ଏମିତି ମାଡ ଦିଅ ଯେ ପୁଷ୍ପା ଯେମିତି ସବୁଦିନ ପାଇଁ ନଇଁ ଯିବ। ଏ ଶ୍ରୀବଲି, ତୋ ଘଇଟା କୁଆଡେ ଗଲା କହ? ମୁଁ ଜାଣିନି। କହ ପୁଷ୍ପା କୁଆଡେ ଗଲା? ଆରେ ଘରେ ମଣିଷ, ଗୁହାଳରେ ଗାଈ, ଜଙ୍ଗଲରେ ବାଘ ରହିବ ବୋଲି କଣ ଜାଣିନ? ନିଜ ଘଇଟାକୁ ବାଘ ବୋଲି ଭାବୁଛୁ? ଦେଖ ମୋ ବାଳ ବାଘ। କହିଦେ ଶ୍ରୀବଲି, ପୁଷ୍ପା କୋଉଠି ଅଛି? ମୁଁ ତ କହୁଛି ସେ ଜଙ୍ଗଲରେ ଅଛି ବୋଲି। ଏ ଯୋଉ ଶୀତ ହଉଛି, ଜଙ୍ଗଲରେ ବାଘ ଭାଲୁ ବି ରହିପାରୁନାହାନ୍ତି। ସିଏ ଶୀତ କାଠେଇ ପାରିବନି। ସତ କହ ପୁଷ୍ପା କୋଉଠି ଅଛି? ବାଡ଼ିକିଆ ପୁଷ୍ପାକୁ ଧରତେ ଆଇଛୁ ନା ଚୁଟି? ଏ ଚୁପ୍ କର, ଲାଗୁଛି ତୁ ଏମିତି ମାନିବୁନି। କହିଦେ, ନହେଲେ ଲେଡି ପୋଲିସ ଆସି ଘୋଷାରି ନେଇ ଥାନାରେ ବହେ କୁଟି ଦେବେ। କହ ସେ ହାରାମଜାଦା ପୁଷ୍ପା କୋଉଠି ଅଛି? ଆଲୋ କହ। ଶୁଣ, ଯଦି ପୁଷ୍ପା ଆସେ କହିଦେବୁ ଗୋଧି ଚମଡାରେ ଚଢି କରିକି ପିନ୍ଧିବ, ନହେଲେ ପୋଲିସ ମାଡରେ ପଛ ଫାଟିଯିବ। ଆସ ବେ। ଏଇ ଧରବେ ପଳେଇବ ପୁଣି। ଥାନାକୁ ଯା, ତ ପଛ ପଟଉଛି। আবে এ টকলা পুলিশ বালা, আবে মু পুষ্পারাজ বে ঝুকু গানি সালা। আবে মো বেଳ ଖରାପ, ତୋ ବେଳ ଭଲ ବୋଲି ମତେ ଧରିଦେଲୁ ବେ। ଆବେ ସକାଳୁ ଖୋଲା ପେଟରେ ଗଞ୍ଜେଇ ଟିକେ ଟାନ୍ଦେଇଥିଲି ବୋଲି ଧାଇଁ ପାରିଲିନି, ନହେଲେ ଅନେଇଲୁ ତୁ ନା ତୋ ବୋପା ପୁଷ୍ପାର ଲାଞ୍ଚ ପାଇ ନଥାନ୍ତେ। ଆବେ ନିଶ ଦେଖଉଛୁ ନିଶ? ଆବେ ଆ ଦେଖିବୁ ଏ ପୁଷ୍ପା ନିଶରେ ଚଢେଇ ବସା କରିକି ରହୁଛନ୍ତି। ହାତ ମାରିବି ଯଦି ଫୁର ଫାରିକି ଉଡିଯିବେ। ମନେ ରଖ, ବେଲୁନ ଭିତରେ ପବନ ପୁରେଇ ରଖିବା ଯାହା, ହାଜତରେ ପୁଷ୍ପାକୁ ରଖିବା ସେଇଆ। ଅନେଇଲୁ ଚାହୁଁ ଚାହୁଁ ଫାଟିକି ବାହାରି ଯିବ। କଣ ଭାବୁଛ ମତେ? ଶଳା ଘରେ ପରିବା ପତ୍ର ନଥିଲା ବୋଲି ଆଜି ମୁଁ ଘରକୁ ଆସିଥିଲି 2ଟା ପରିବା ପତ୍ର ଦେଇତେ, ନହେଲେ ତମେ ପୁଷ୍ପାର ବାଳଟେ ବି ପାଇନଥାନ୍ତ। ଆବେ 7ଟା ଦେଶର ପୋଲିସ ପୁଷ୍ପାକୁ ଖୋଜୁଛନ୍ତି, ଯା ଦେଖିବୁ ଯା। ଆଜି ଯାଏ ପୁଷ୍ପାର ଗାଡି ଚଢି ଘଡି ବଡି କିଛି ବି ପାଇନାହାନ୍ତି। ଆବେ ଆଉ ଘଣ୍ଟେ ଭିତରେ ଶ୍ରୀବଲିକି ପରିବା ପତ୍ର ଦେଇ ମୁଁ ପୁଣି ଜଙ୍ଗଲ ଭିତରକୁ ପଳେଇଥାନ୍ତି ବେ। ଶୁଣ ଶିଖାବତ, ପୁଷ୍ପାକୁ ମାଡୁଆ ଭାବେ ନା, ପୁରା ଅଖାଡୁଆଟା। ଏଇ ପୁଷ୍ପା ଜଙ୍ଗଲରେ ପଶିଲା ମାନେ ଚନ୍ଦନ କାଠରୁ ଆରମ୍ଭ କରି ଶିମିଳି କାଠ ଯାଏ କାହାରିକି ବି ଛାଡେନି, ସବୁ ହାଣି ଦିଏ। ତୁ ବୋଧେ ଜାଣିନୁ, ଆବେ ସିଣ୍ଡିକେଟରେ ଯେତେ ଅଛନ୍ତି ପୁଷ୍ପା ସମସ୍ତଙ୍କୁ ଚୂନ ହଗେଇଛି ବେ। ଆରାମ ଦାଦା, ଆଜି ତତେ ବି ଚୂନ ହଗେଇବି ଶିଖାବତ।
ଏଇଠେ ନେବେ। ଜଲି ଭାଇ ପୁଷ୍ପା ହାଜତରୁ ଖସିକି ପଳେଇଲା। ଆମକୁ କଙ୍କାଳେ ପିଟିକି ଯାଇଛି। ପୁଷ୍ପାକୁ ତୁ ଫୁଲ ଭାବନା ଶେଖାବତ। ପୁଷ୍ପା ହଉଛି ଜସ୍ମିନ ତେଲ। ତୁମେ ପବନ ଉଠେଇ ପାରିବ, ମେଘକୁ ସିଲେଇ କରିପାରିବ। ହେଲେ ପୁଷ୍ପାକୁ ଯେମିତି ଧରିଲେ ବି ଶଳାଟା ଖସିଡ଼ି ଯିବ। ଶଳାଟା ଜସ୍ମିନ ଠାରୁ ବି ଖସଡ଼ା। No, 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 no.